ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଟାଣୁଛନ୍ତି କାର ଓ ଟ୍ରାକ୍ଟର, ତାହା ପୁଣି ତାଙ୍କ ଜଟରେ। ଏ ହେଉଛି ପ୍ରମୋଦ ନାୟକ ଓରଫ ଜଟିଆ ନନା। ରେକର୍ଡ କରିବାର ନିଶା ଘାରିଛି ତାଙ୍କୁ। ଜଟିଆ ନନା ଏବେ ଜଟରେ ଟାଣୁଛନ୍ତି ବାଇକ, କାର ଓ ଟ୍ରାକ୍ଟର। ଆଗକୁ ବସ୍ ଓ ଟ୍ରକ୍ ଟାଣିବାକୁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗୁଆଳି ଗାଁରେ 38 ବର୍ଷୀୟ ଜଟିଆ ନନାଙ୍କ ଘର। ପିଲାବେଳୁ ମଜାଳିଆ କଥା କହି ସମସ୍ତଙ୍କ ମନ ଜିଣୁଥିଲେ। ଏହା ବାଦ ସେ ଜଣେ ହାସ୍ୟ କଳାକାର ଭାବେ ପ୍ରତିଷ୍ଠିତ ଯାତ୍ରାପାର୍ଟିରେ ଅଭିନୟ କରି ଦର୍ଶକଙ୍କୁ ବେଦମ ହସାଉଥିଲେ। ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ହାସ୍ୟ ଅଭିନୟ କରି ସମସ୍ତଙ୍କ ମନ ଜିଣିପାରୁଥିବା ବେଳେ ଏବେ ଜଟରେ ଗାଡ଼ି ଟାଣି ସମସ୍ତ ଦୃଷ୍ଟି ଆକର୍ଷଣରେ ରହିଛନ୍ତି। ମୁଣ୍ଡରେ ରଖିଥିବା ଲମ୍ବା ଜଟ ପାଇଁ ସମସ୍ତେ ତାଙ୍କୁ ଜଟିଆ ନନା ଡାକିଥାନ୍ତି। ସାଇ ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପ୍ରେ ଥିଲି। ବାବୁଲା ବୋଲି ପିଲାଟା ମୁଁ ଜଟକୁ ଧରିକି ଉଳିପଡ଼ିଲା। ଯେତେବେଳେ ଉଳିପଡ଼ିଲା ମୁଁ ଭାବିଲି ଯେ ମୋ ଜଟ କ'ଣ ଏତେ ଟାଣ, ଗୋଟେ ପିଲାର ୱେଟ୍ ସମ୍ଭାଳି ପାରୁଛି, ମୁଁ କ'ଣ ଗାଡ଼ି ଫାଡ଼ି ଟାଣିଲେ ହେବନି। ମୁଁ ଚିନ୍ତା କଲି, ସେଇଠୁ ଚିନ୍ତା କଲା ପରେ ମୁଁ କ'ଣ କଲି, ବାଇକ୍ ଟାଣିଲି ମୋ ଜଟରେ। ବାଇକ୍ ଟାଣୁ ଟାଣୁ ଆଜି କାର୍ ଟାଣୁଛି, କାର୍ ଟାଣୁ ଟାଣୁ ଟ୍ରାକ୍ଟର ବି ଟାଣୁଛି। ଯଦି ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା, ମୋତେ ଟ୍ରେନିଂ ଫ୍ରେନିଂ ଦେବାର ବ୍ୟବସ୍ଥା କରନ୍ତି, ମୁଁ ନିଶ୍ଚିନ୍ତ ଆଗକୁ ବଡ଼ ବଡ଼ କାମ କରନ୍ତି। ମାନେ ଯେମିତି ଟ୍ରକ୍ ଟାଣିବି, ବସ୍ ଟାଣିବି, ଟ୍ରେନ୍ ଟାଣିବି, ଟ୍ରେନ୍ ଟାଣିବି, ଏମିତି ବହୁତ ମନରେ ରଖିଛି। କିନ୍ତୁ ଯଦି ସରକାର ଚାହିଁବେ, ସରକାରଙ୍କ ସାହାଯ୍ୟ ମିଳିବ, ସହାୟତା ମିଳିବ, ତାହେଲେ ନିଶ୍ଚିନ୍ତ ମୁଁ ଆଗକୁ ଯିବି। ପରିବାରର ପ୍ରତିପୋଷଣ ପାଇଁ ବାପାଙ୍କୁ ବ୍ୟବସାୟରେ ସହଯୋଗ କଲେ। ରାଜକନିକା ଓ ଚାନ୍ଦବାଲି ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଜଳଖିଆ ଓ ଚାହା ଦୋକାନ କରି ରୋଜଗାରକ୍ଷମ ହେଲେ। ପ୍ରମୋଦ ଏକ କାର୍ଯ୍ୟକ୍ରମରେ ହାସ୍ୟାତ୍ମକ ଗୀତରେ ନୃତ୍ୟ ପରିବେଷଣ କରୁଥିବା ବେଳେ ଜଣେ ଛୋଟ ପିଲା ତାଙ୍କ ଜଟକୁ ଧରି ଝୁଲି ପଡ଼ିଥିଲା। ସେବେଠାରୁ ନିଜ ଜଟରେ ମୋଟର ସାଇକେଲ ଟାଣିବେ ବୋଲି ମନସ୍ଥ କରିଥିଲେ। ସେଥିରେ ସେ ସଫଳ ମଧ୍ୟ ହେଲେ। ପରେ କାର୍ ଏବଂ ଟ୍ରାକ୍ଟରକୁ ନିଜ ଜଟରେ ବାନ୍ଧି ଟାଣିଲେ। ଏବେ ବସ୍ ଓ ଟ୍ରକ୍ ଜଟରେ ଟାଣିବା ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଆଉ କିଛି ନୂଆ କରିପାରନ୍ତେ ବୋଲି ଆଶା ରଖିଛନ୍ତି ପ୍ରମୋଦ ଓରଫ ଜଟିଆ ନନା। ରାଜକନିକାରୁ ବ୍ରଜସିଂହ, ରିପୋର୍ଟ ସମ୍ବାଦ ଡିଜିଟାଲ।